हाय स्टूडेंट आज आम जाँदा कि साधारण ज्ञान विषय रे विषयले भिडियो आरम्भर शेष जाखि जापार साधारण ज्ञान र कि प्रश्न एवं उत्तर प्रथम प्रश्न लडुबाबा मन्दिर के जस्तै अवस्थित लडुबाबा मन्दिर केही जाने अवस्थित ऑप्शन ए पुरी अप्सन बी भुवनेश्वर ଅପସନ୍ ସି ନୟାଗଡ଼ ଅପସନ୍ ଡି କଟକ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୟାଗଡ଼ ଲଡ଼ୁବାବାଙ୍କ ମନ୍ଦିର ନୟାଗଡ଼ ଜିଲ୍ଲାର ଶରଣକୂଳରେ ଅବସ୍ଥିତ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାରେ ବେଦବ୍ୟାସ ଶିବ ମନ୍ଦିର କେଉଁଠାରେ ଅବସ୍ଥିତ ଓଡ଼ିଶାରେ ବେଦବ୍ୟାସ ଶିବ ମନ୍ଦିର କେଉଁଠାରେ ଅବସ୍ଥିତ ଅପସନ୍ ଏ ବଲାଙ୍ଗୀର ଅପସନ୍ ବି ସୁନ୍ଦରଗଡ଼ ଅପସନ୍ ସି କେନ୍ଦ୍ରାପଡ଼ା ଅପସନ୍ ଡି ବାଙ୍କି ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁନ୍ଦରଗଡ଼ ଓଡ଼ିଶାରେ वेदव्यास शिवमन्दिर सुन्दरगढ जेदव्यास अवस्थित परती प्रश्न ओडार श्री क्षेत्र कहाँ कुशार श्री क्षेत्र कहाँ कुप्सन ए कोर्क अप्सन बी पुरी अप्सन सी भुवनेश्वर अप्सन डी नयगढ एहेरे सही उत्तर ही हुछि ऑप्शन ए बी पुरी ओडिसा रा सिखेत्र पुरी को कुहा जाए परवर्ती प्रश्न ओडिसा रा अर्का क्षेत्र कहा को कुहा जाए ओडिसा रा अर्का क्षेत्र कहा को कुहा जाए ऑप्शन ए कोणारक ऑप्शन ए बी पुरी ऑप्शन ए सी कटक ऑप्शन ए डी भुवनेश्वर यहाँ सठिक उत्तर हुन्छ अप्सन ए कोणार्क ओडा र अर्क क्षेत्र कोणार्क को कह कोणार्कको कुन लिङ्गराज मन्दिर र निर्माण कार्य कर्ज शेष गरिज मन्दिर र निर्माण कार्य कर्ज शेष गरि अप्सन ए अन्न भीमदेव अप्सन बी पुरुषोत्तम देव अप्सन सी लालटेन्दुकेशरी ଅପସନ୍ ଡି ଲାଙ୍ଗୁଳା ନରସିଂହ ଦେବ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲଟେନ୍ଦୁ କେଶରୀ ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ଲାଲଟେନ୍ଦୁକେଶରୀ ଶେଷ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ଦଣ୍ଡା ଯାତ୍ରାର ଆରାଧ୍ୟ ଦେବତା କାହାକୁ କୁହାଯାଏ ଦଣ୍ଡା ଯାତ୍ରାର ଆରାଧ୍ୟ ଦେବତା କାହାକୁ କୁହାଯାଏ ଅପସନ୍ ଏ ହନୁମାନ ଅପସନ୍ ବି ଶିବ ଅପସନ୍ ସି ଜଗନ୍ନାଥ ଅପସନ୍ ଡି ଗଣେଶ ସଠିକ ଉତ୍ତର ହେଉଛି ଅପସନ୍ ବି ଶିବ ଦଣ୍ଡଯାତ୍ରାର ଆରାଧ୍ୟ ଦେବତା ଶିବ ଅଟନ୍ତି ପରବର୍ତ୍ତୀ ପ୍ରଶ୍ନ ଗଣେଶ ପୂଜା କେବେ ପାଳିତ ହୁଏ ଗଣେଶ ପୂଜା କେବେ ପାଳିତ ହୁଏ अप्सन ए श्रावण मास अप्सन बी भाद्रव मास अप्सन सी कार्तिक मास अप्सन डी माघ मास यहाँ सठिक उत्तर ऑप्शन अप्सन बी भाद्रव मास भाद्रव मास शुक्लपक्ष चतुर्थी दिन गणेश पूजा पालन हे परवर्ती प्रश्न सरस्वती पूजा କେବେ ପାଳନ ହୁଏ ସରସ୍ୱତୀ ପୂଜା କେବେ ପାଳନ ହୁଏ ଅପସନ୍ ଏ ମାଘ ଅପସନ୍ ବି ଚୈତ୍ର ଅପସନ୍ ସି କାର୍ତ୍ତିକ ଅପସନ୍ ଡି ମଗୁସୁର ଏହାର ସଠିକ୍ ଉତ୍ତର ହିଁ ହେଉଛି ଅପସନ୍ ଏ ମାଘ ମାସ ସରସ୍ୱତୀ ପୂଜା ମାଘ ମାସ ପଞ୍ଚମୀରେ ପାଳନ କରାଯାଏ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶାର ଜାତୀୟ ପର୍ବ କାହାକୁ କୁହାଯାଏ ଓଡ଼ିଶାର ଜାତୀୟ ପର୍ବ କାହାକୁ କୁହାଯାଏ ଅପସନ୍ ଏ ହୋଲି ଅପସନ୍ ବି ରଜ ଅପସନ୍ ସି ରାକ୍ଷୀ ପୂର୍ଣ୍ଣିମା ଅପସନ୍ ଡି ବିଶୁଭ ପଣା ସଂକ୍ରାନ୍ତି ଏହାର ସଠିକ୍ ଉତ୍ତର ହିଁ ହେଉଛି ଅପସନ୍ ବି ରଜ ଓଡ଼ିଶାର ଜାତୀୟ ପର୍ବ ରଜପର୍ବ ଅଟେ ଏହା ଆଷାଢ଼ ମାସରେ ପାଳନ କରାଯାଏ ପରବର୍ତ୍ତୀ ପ୍ରଶ୍ନ ଖୁଦୁରୁକୁଣି ଓଷା କେବେ ପାଳନ କରାଯାଏ ଖୁଦୁରୁ କୁଣି ଓଷା କେବେ ପାଳନ କରାଯାଏ ଅପସନ୍ ଏ ଆଶୁନ ଅପସନ୍ ବି ଭାଦ୍ରବ ଅପସନ୍ ସି କାର୍ତ୍ତିକ ଅପସନ୍ ଡି ଚୈତ୍ର ଏହାର ସଠିକ ଉତ୍ତର ହିଁ ହେଉଛି ଅପସନ୍ ବି ଭାଦ୍ରବ ଭାଦ୍ରବ ମାସର ପ୍ରତି ରବିବାର ଦିନ ଖୁଦୁରୁକୁଣୀ ହୁଏ ପରବର୍ତ୍ତୀ ପ୍ରଶ୍ନ ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡକାଠରେ ନିର୍ମିତ ହୁଏ ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ନିର୍ମିତ ହୁଏ ଅପସନ୍ ଏ ଆଠଶହ ଅପସନ୍ ବି ଆଠଶହ ଦଶ ଅପସନ୍ ସି ଆଠଶହ କୋଡ଼ିଏ ଅପସନ୍ ଡି ଆଠଶହ ବତିଶ ଏହାର ସଠିକ୍ ଉତ୍ତର ହିଁ ହେଉଛି ଅପସନ୍ ଡି ଆଠଶହ ବତିଶ ପ୍ରଭୁ ଜଗନ୍ନାଥଙ୍କ ରଥ ଆଠଶହ ବତିଶ ଖଣ୍ଡ କାଠରେ ନିର୍ମିତ ହୁଏ ପରବର୍ତ୍ତୀ ପ୍ରଶ୍ନ ପୃଥିବୀ ପ୍ରସିଦ୍ଧ ଚନ୍ଦନକାଠ ଆମ ଦେଶର କେଉଁ ରାଜ୍ୟରେ ମିଳେ ପୃଥିବୀ ପ୍ରସିଦ୍ଧ ଚନ୍ଦନକାଠ ଆମ ଦେଶର କେଉଁ ରାଜ୍ୟରେ ମିଳେ ଅପସନ୍ ଏ କର୍ଣ୍ଣାଟକ ଅପସନ୍ ବି ତାମିଲନାଡ଼ୁ ଅପସନ୍ ସି କେରଳ ଅପସନ୍ ଡି ଆନ୍ଧ୍ରପ୍ରଦେଶ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ ପୃଥିବୀ ପ୍ରସିଦ୍ଧ ଚନ୍ଦନକାଠ ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳିଥାଏ ପରବର୍ତ୍ତୀ ପ୍ରଶ୍ନ ଜନ୍ମାଷ୍ଟମୀ ଦିନ କେଉଁ ଦେବତାଙ୍କର ଜନ୍ମଦିନ ପାଳନ ହୁଏ ଜନ୍ମାଷ୍ଟମୀ ଦିନ କେଉଁ ଦେବତାଙ୍କର ଜନ୍ମଦିନ ପାଳନ ହୁଏ ଅପସନ୍ ଏ ରାମ ଅପସନ୍ ବି ଜଗନ୍ନାଥ ଅପସନ୍ ସି ଶ୍ରୀକୃଷ୍ଣ ଅପସନ୍ ଡି ଶିବ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରାଯାଏ ପରବର୍ତ୍ତୀ ପ୍ରଶ୍ନ ଗଜଲକ୍ଷ୍ମୀ ପୂଜା କେଉଁ ସହରରେ ପ୍ରସିଦ୍ଧ ଲାଭ କରିଛି ଗଜଲକ୍ଷ୍ମୀ ପୂଜା କେଉଁ ସହରରେ ପ୍ରସିଦ୍ଧ ଲାଭ କରିଛି ଅପସନ୍ ଏ ଭଦ୍ରକ ଅପସନ୍ ବି ଦେବଗଡ଼ ଅପସନ୍ ସି ଢେଙ୍କାନାଳ ଅପସନ୍ ଡି ସମ୍ବଲପୁର ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ସହରରେ ପ୍ରସିଦ୍ଧ ଲାଭ କରିଛି ଷ୍ଟୁଡେଣ୍ଟ आज आम जान ली किसी साधारण ज्ञान विषय जदि ए भिडटी किलेज दे वीडियो को शेयर लाइक कर आम गाँव स्कूल चैनल को सब्सक्राइब कर